ସମୁଦ୍ରରୁ ଉଦ୍ଧାର ହେଲେ ଦଶ ଜଣ ବାଂଲାଦେଶୀ ଧୀବର। ମାଛ ଧରିବାକୁ ଆସି ଫସିଗଲେ ଗଭୀର ସମୁଦ୍ରରେ। ଚାରିଦିନ ଧରି ସମୁଦ୍ର ଜଳରେ କଟାଇଲେ ସମୟ। ଆହୁରି ନଅ ଜଣ ମତ୍ସ୍ୟଜୀବୀ ଏବେ ବି ନିଖୋଜ। କଶିଆଠାରେ ଗଭୀର ସମୁଦ୍ରରେ ଦଶ ଜଣ ବାଂଲାଦେଶୀ ଧୀବର ଆସି ଭାସୁଥିବାର ଦେଖିବାକୁ ମିଳିଥିଲା। ଏହା ଦେଖି କଶିଆଠାରେ ଥିବା ଧୀବରମାନେ ତାଙ୍କର ଏକ ଡଙ୍ଗା ସାହାଯ୍ୟରେ ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରି କଶିଆ ମେରାଇନ୍ ପୋଲିସଙ୍କ ଜିମା ଦେଇଥିଲେ। ଏହାପରେ କଶିଆ ମେରାଇନ୍ ପୋଲିସ ଉଦ୍ଧାର ହୋଇଥିବା ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ସୂଚନା ଅନୁଯାୟୀ ବାଂଲାଦେଶୀ ମତ୍ସ୍ୟଜୀବୀମାନେ ଗତ ଅକ୍ଟୋବର 19 ତାରିଖରେ ବାଂଲାଦେଶରୁ ସମୁଦ୍ରକୁ ମାଛ ମାରିବାକୁ ଆସିଥିଲେ। ସମୁଦ୍ରରେ ବାତ୍ୟା ହେବାରୁ ସେମାନେ ଗଭୀର ସମୁଦ୍ରରେ ଚାରିଦିନ ଧରି ସମୟ କଟାଇଥିଲେ। ତାପରେ 23 ତାରିଖ ଦିନ ସାମୁଦ୍ରିକ ଝଡ଼ର ତାଣ୍ଡବ ଲୀଳାର ଶିକାର ହୋଇ ବାଂଲାଦେଶର ଗଭୀର ସମୁଦ୍ରରେ ସେମାନେ ଆସିଥିବା ଲଞ୍ଚଟି ବୁଡ଼ି ଯାଇଥିଲା। ଇତିମଧ୍ୟରେ ସେମାନେ ଏକ କଣ୍ଟେନରକୁ ସାହାରା କରି 3 ଦିନ ଧରି ସମୁଦ୍ରରେ ଭାସି ଭାସି ଓଡ଼ିଶା ଉପକୂଳ କଶିଆଠାରେ କଶିଆ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଉଦ୍ଧାର ହୋଇଥିବା ବେଳେ ଘଟଣାସ୍ଥଳରୁ ଆଉ 9 ଜଣ ନିଖୋଜ ହୋଇଥିବା ଜଣାପଡ଼ିଛି। କଶିଆ ମତ୍ସ୍ୟଜୀବୀ ତପନ ରାୟଙ୍କ ବୋର୍ଡ ଦ୍ୱାରା ଉଦ୍ଧାର ହୋଇଥିବା ପୋଲିସ କର୍ମଚାରୀମାନେ ସୂଚନା ଦେଇଛନ୍ତି। 8 ଜଣଙ୍କ ଅବସ୍ଥା ଠିକ୍ ଥିବା ବେଳେ ଅନ୍ୟ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଯାହାଫଳରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଛି। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।